ଆଜ୍ଞା ଏବେ ଆଜି ଅଟା ହାତ କରି ଯେ ପଣ୍ଡା ପଡା ଆଠରେ ପହଞ୍ଚି ଗଲି ମାସି ଆଣ୍ଡିଆ ବାଟି କଣ୍ଢିଲ ମୋର ପଛରେ ପଛରେ ଆଜି ଆଜ୍ଞା ମୋଟା ଲମ୍ବା କହିବି ନାହିଁ ଆଣ୍ଡିଆ ବାଟିରେ ବି ଅଜିବି ନାହିଁ ମୁଇଁ ତ ପିଇ ନାହିଁ ଆଉ ମଉସାର ଆଣ୍ଡୁ ଦିଟା ଦର କରି ଚାକଣା କରି ଯିବି କହୁଥିଲି ଯେ ବାଇ କହୁଛି ଏ ଯେ ବୁଲାରି ଆସିଲା ଏଇଠି ଆଜ୍ଞା ଆଣ୍ଡିଆ ବେଲେ ମାରି କରି ଆଠ ଭିତରେ ଅଜିନି ଗଲି ହାଲୋ তোর মাইকিনা কুজুছিবে জাড়ু ধরিকি তুই তোড়াটি চাকଣା খাউଛୁ যেতে নবা হেনে ବି ଗଳେଇ ଦେବି ଯେ ପାଇବୁ ନାହିଁ ମଉସାର ଆଣ୍ଡି ଦେଖିଲେ ମୋର ମାଇକିନାର ଏ କଥା ମନେ ପଡେ ଏ ମାସି ଲେମ୍ବୁ କିଲୋ କେତେ ହେଲୋ ବୁତାଳୁ ଗାଓ ଏଇଠି ତ ବିଲାତି ଅଛି ବାଇଗଣ ଅଛି ଆଉ ଏ ମୋର ସେଲ୍ଫି ବେବୋ ଶଙ୍କର ବାର 3 ଟଙ୍କା ଛାଡ଼ିବୁ ନାହିଁ ତୋର ମାଲଗାର ରଖ ଦେ ଦେ ତାର ଦେ ତୋର ଦେଇଦବା ଦେ ଏହିଲୋ ରାତିରେ ତୁ ଶୋଇଥିବୁ ମୁଁ ତେଲ ନେଇକରି ଯିବି ମାଛଟା ଭାଜି ଦେବୁ ଗୁରୁବାରରେ ମାଛ ନେଇକରି ଗଲ ଯେ ମାଇକିନା ବହେ କାଲି ଗେଦି ହେଲା କହ ନାଇଲୋ ମୋର ଗଇତା କାଲି ହାଣ୍ଡିଆ ପିଉଚି ଆଟ୍ରେ ତୁଇ ମୋର ହାତ ଧରି ଚାଲୁତା ଜୋତାଟା ମୋର ଉପରେ ଦେବେ ମାଇକିନା କହିଛି ନୂଆରେ ନିଖୁଟା ଉଦା କରିବୁ ନାହିଁ ରାକାଣିକି ଆମ ରାଗରେ ଖୋଲୁଛୁ ସିଆଡେ ଯାଉନୁ ଖୋଲିବୁ ଚୋତାଟା ନେ ହେଲୋ ନେ ଏଇ ତାଡିଟ୍ରେ ଆଣ୍ଡିଆ ପିଇବୁ ନିଶା ଯେ ନିଶା ଏ ମଶା ଅକ୍ଟୋପସ ରଖିଛୁ ଚାଇନା ବାବଲୁ କିବେ ମୋର ମାଇକିନା କାହିଁ ଗଲା ଯେ କମେଣ୍ଟ ବକ୍ସ ରେ କହ ବେ